ଛୋଟ ସହରକୁ ଆସିଛି ନୂଆ ଏକ ବ୍ୟଞ୍ଜନ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ମିଳୁଛି ସ୍ୱତନ୍ତ୍ର କାଠ ଚୁଲିରେ ତିଆରି ପାଉଁଶନଳୀ ଚିକେନ୍ ଓ ମଟନ୍ ବିରିୟାନୀ। ଏହାର ସ୍ୱାଦ ସହରର ଯୁବବର୍ଗଙ୍କ ପସନ୍ଦ ପାଲଟିଛି। କାଠ ଚୁଲିରେ ପୋଡ଼ା ଯାଉଥିବା ପାଉଁଶନଳୀ ମାଂସ ଏହି ଅଞ୍ଚଳରେ ନୂଆ ହୋଇଥିବା ବେଳେ ଏହାକୁ ବ୍ୟବସାୟର ରୂପ ଦେଇଛନ୍ତି ଗୁଣୁପୁରର ତିନି ଉଚ୍ଚଶିକ୍ଷିତ ଯୁବକ। କରୋନା କାଳରେ ସେମାନଙ୍କ ଜୀବିକା ପ୍ରଭାବିତ ହୋଇଥିବା ବେଳେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଆର୍କୁଭେଲିରେ ଖାଇଥିବା ଏଭଳି ବ୍ୟଞ୍ଜନ ଗୁଣୁପୁରରେ ଭଲ ଚାଲିବ ଭାବେ ଆରମ୍ଭ କରିଛନ୍ତି ଏହି ନୂଆ ବ୍ୟବସାୟ। ଏବେ ଦିନକୁ 10 ଅର୍ଡର ଫେସବୁକ୍, ହ୍ୱାଟ୍ସଆପ୍ ଓ ଫୋନ୍ କଲ୍ ଜରିଆରେ ଆସୁଥିବା କହିଛନ୍ତି ଏଭଳି ବ୍ୟବସାୟରେ ପାଦ ଥାପିଥିବା ସୀମାଦ୍ରି ଭେଙ୍କଟ କୃଷ୍ଣା ଓ ସତ୍ୟଜିତ ମିଶ୍ର। ସେମାନେ କହିଛନ୍ତି ଯେ ଆଗାମୀ ଦିନରେ ଅଧିକ ମେନୁ ସହିତ ଜିଲ୍ଲାର ଅନ୍ୟ ସହରରେ ଏଭଳି ଖାଦ୍ୟ ପ୍ରସ୍ତୁତ କରି ଯୋଗାଇ ଦିଆଯିବ। ଅନୁଭବ କଲୁ କି ଏଇ ଜିନିଷଟା ଆମ ଗୁଣୁପୁର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛି କିମ୍ବା ଆମେ ଜାଣିନୁ, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି। ତ ଆମେ ଭାବିଲୁ କି ଯାହାଦ୍ୱାରା କି ଆମେ ଗୁଣୁପୁରରେ ଷ୍ଟାର୍ଟ କରିବୁ ଆଉ ବହୁତ ଲୋକଙ୍କୁ ହେଲ୍ପ ହେଇପାରିବ। ତ ଆମର ମୋଟ ହେଲା କି ଆମେ ଗୁଣୁପୁରରେ ପ୍ରଥମେ ଷ୍ଟାର୍ଟ କଲୁ, ଏମିତି ଆମେ ବ୍ରାଞ୍ଚ ବାଇ ବ୍ରାଞ୍ଚ କରିବୁ, ମାନେ ଏବେ ପଦମପୁର ହେଲା, ରାୟଗଡ଼ା ହେଲା, ହୋଲ୍ ଡିଷ୍ଟ୍ରିକ୍ଟରେ ଆମେ ଟ୍ରାଏ କରିବୁ କି ଆମର ହବ୍ ଖୋଲିବା ପାଇଁ, ଯେଉଁଦ୍ୱାରା କି ସେଇ ଡିଷ୍ଟ୍ରିକ୍ଟ ଆଉ ସେଇ ଏରିଆର ଲୋକମାନଙ୍କୁ କିଛି ଜବ୍ ମିଳିଯିବ ଆଉ କିଛି ଫାଇନାନ୍ସିଆଲି ସପୋର୍ଟ ମିଳିଯିବ ଆମ ଦ୍ୱାରା। ବାମ୍ବୋ ଚିକେନ୍ ବିରିୟାନୀ, ବାମ୍ବୋ ଫିସ୍ କରାହେଉଛି, ଇନ୍ ଫ୍ୟୁଚର୍ ଭେଜ୍ ଆଇଟମ୍ ବି ବାମ୍ବୋ ମସରୁମ୍ ବି କରାହେବ, ଆଉ ସେମିତି ବି ଆମର ଦେଶୀ ଆଇଟମ୍ ଯେଉଁଟା ମାଟିହାଣ୍ଡି ମଟନ୍ ଅଛି, ମାଟିହାଣ୍ଡି ଚିକେନ୍ ଅଛି, ସେସବୁ ବି କରାହେବ। ଏଇସବୁ ଏବେ ବର୍ତ୍ତମାନ ଆମେ ଗୋଟେ ଛୋଟ ସେଟ୍ରେ ଷ୍ଟାର୍ଟ କରୁଛୁ। ଏବେ ବର୍ତ୍ତମାନ ଆମର ହ୍ୱାଟ୍ସଆପ୍ କଣ୍ଟାକ୍ଟରେ ଯାହା ଅଛନ୍ତି କି ଫେସବୁକ୍ରେ ଯାହା ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ, ତାଦ୍ୱାରା ଲୋକମାନେ ପର୍ଚେଜ୍ କରୁଛନ୍ତି ଆମଠୁ। ଦିନକୁ ପ୍ରାୟ 10-12 ଅର୍ଡ଼ର ହେଉଛି ବାମ୍ବୋ ପିସ୍। ଗୁଣୁପୁର ସହରର ଶିବଶକ୍ତି ନଗର ଲେନ୍ 2ରେ ଛୋଟ ଏକ ସେଡ୍ ନିର୍ମାଣ କରି ପ୍ରସ୍ତୁତ କରାଯାଉଛି ପାଉଁଶନଳୀ ମାଂସର ସ୍ୱାଦିଷ୍ଟ ଖାଦ୍ୟ। ଏଥିପାଇଁ ତିଆରି ହୋଇଛି କାଠ ଚୁଲା ଓ ସଂଗ୍ରହ କରାଯାଇଛି ସବୁଜ ପାଉଁଶ ଖଣ୍ଡ। ପାଉଁଶ ନଳୀଗୁଡ଼ିକୁ ଭଲ ଭାବେ ଧୋଇ ସଫା କରାଯିବା ସହିତ ପୂର୍ବରୁ ମସଲାରେ ଗୋଳାଯାଇଥିବା ମାଂସ ଖଣ୍ଡଗୁଡ଼ିକୁ ନଳୀ ଭିତରେ ଭର୍ତ୍ତି କରାଯାଏ। ଏହାର ମୁହଁକୁ ପତ୍ର ଦ୍ୱାରା ବନ୍ଦ କରାଯାଇ ଚୁଲିର ନିଆଁରେ ପୋଡ଼ାଯାଏ। ମାଂସଗୁଡ଼ିକ ନଳୀ ଭିତରେ ଭଲରେ ସିଝିଯିବା ପରେ ଏହାକୁ ଅର୍ଡ଼ର କରିଥିବା ବ୍ୟକ୍ତିଙ୍କ ନିକଟରେ ପହଞ୍ଚାନ୍ତି ସୀମାଦ୍ରି, ସତ୍ୟଜିତ ଓ ତାଙ୍କର ବନ୍ଧୁ। ସତ୍ୟଜିତ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ ସୀମାଦ୍ରି ବିଏଡ୍ କରିବା ପରେ ଶିକ୍ଷକ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି। ଚାକିରି ମିଳିବା ପୂର୍ବରୁ ସମୟର ଉପଯୋଗ ପାଇଁ ସେମାନଙ୍କର ଏଭଳି ପ୍ରୟାସକୁ ସହରବାସୀ ପ୍ରଶଂସା କରିଛନ୍ତି। ଏଭଳି ଖାଦ୍ୟ ବାହାରେ ମିଳୁଥିଲା, ଗୁଣୁପୁରରେ ଏହା ମିଳିବା ଖୁସି ଦେଇଛି ବୋଲି କହିଛନ୍ତି ଗ୍ରାହକ। ବାମ୍ବୋ ଚିକେନ୍, ବାମ୍ବୋ ବିରିୟାନୀ ଏସବୁ ମୁଁ ହାଇଦ୍ରାବାଦରେ ହିଁ ଖାଇଥିଲି। ଲକଡାଉନରେ ଘରକୁ ଆସିଲି, ଏଇଟା ମୋତେ ଖୁସି ଲାଗୁଛି ପିଲାମାନେ ଏଠି ସବୁ ତିଆରି କରୁଛନ୍ତି, ଯେଉଁଟାକି ବାହାରର ଟେଷ୍ଟ, ମୁଁ ହାଇଦ୍ରାବାଦରେ ଯେଉଁ ଟେଷ୍ଟଟା ଖାଉଥିଲି ଏବେ ସେଇଟା ମୋତେ ଏଇଠି ଖାଇବା ପାଇଁ ମିଳୁଛି। ଆଉ ଲୋକ ପିଲାମାନେ ଯାହା ଚାହୁଁଛନ୍ତି ଲୋକମାନଙ୍କୁ ବି ଜଣାଇବେ କି ଆମେ ଗୁଣୁପୁରରେ ମଧ୍ୟ ସେମିତି ଖାଦ୍ୟ ଆମେ ଦେଇପାରିବା ଯେଉଁଟାକି ଆପଣମାନେ ବାହାରେ ଖୋଜୁଛନ୍ତି। ମୁଁ ବି ଟେଷ୍ଟ କରିଥିଲି, 2 ଥର ଖାଇଥିଲି, ଟେଷ୍ଟ ବି ଭଲ ଲାଗିଲା। ପିଲାମାନଙ୍କର ଆଗ୍ରହ ଭଲ ଅଛି, ତାପରେ ଟେଷ୍ଟ ମଧ୍ୟ ଭଲ ଅଛି, ସେମାନଙ୍କର ମସଲାର ତାରତମ୍ୟ ଆଉ ଟେଷ୍ଟି ଖୁବ୍ ସୁନ୍ଦର ଅଛି, ଖୁବ୍ ଟେଷ୍ଟି ଅଛି। ପାରମ୍ପରିକ ଓ ଆଧୁନିକତାର ସମନ୍ୱୟର ନିଆରା ଖାଦ୍ୟକୁ ବ୍ୟବସାୟର ମାଧ୍ୟମ କରି ସ୍ୱାବଲମ୍ବୀ ଦିଗରେ ତିନି ବନ୍ଧୁଙ୍କ ଏଭଳି ପ୍ରୟାସ ଅନ୍ୟମାନଙ୍କୁ ପ୍ରେରଣା ଦେବ ଏହା ନିଃସନ୍ଦେହ। ରାୟଗଡ଼ା ଗୁଣୁପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।